ଚାଲିଛି ଚକ ରଥ ପାଖରୁ ଆଜି 39 ବର୍ଷ ଏ ବର୍ଷ 39 ବର୍ଷ 25 ଆପଣଙ୍କର କେତେ ବର୍ଷ ଆଉ କେଉଁ ଭଳିଆ ରଥ ଏଠି ଆୟୋଜନ ହୁଏ ଯେଉଁମାନେ ଭକ୍ତମାନେ ଏଠି ଆସିବେ କେମିତି କ'ଣ ଆସିବେ? ଆଗରୁ ତ ବହୁତ 6-7 ଜଣରେ କମିଟିରେ ଆମର ରଥ କରିଥିଲୁ। ଏବେ ମହାପ୍ରଭୁଙ୍କ ଦୟାରୁ ବହୁତ କେତେ ଭକ୍ତ ଆସିଛନ୍ତି, କେତେ ଭକ୍ତ ଟଙ୍କାଟେ ସେ ଦାନ ବାକ୍ସରେ ଦେଲେ ମଧ୍ୟ ତାଙ୍କର ଅବଦାନ ରହିଛି। ଏମିତି କହିଲେ